ସାଙ୍ଗମାନେ, ପନିରକୁ ଗୋଟେ ଥର ଏମିତି ଷ୍ଟାଇଲରେ ଘରେ ବନେଇକି ଖାଆନ୍ତୁ, ସିଓର ଆପଣମାନେ ରେଷ୍ଟୁରାଣ୍ଟର ପନିର ବଟର ମସଲାକୁ ଭୁଲିଯିବେ। ଗୋଟେ ପ୍ୟାନ୍ରେ କିଛି ରିଫାଇଣ୍ଡ ଅଏଲ୍ ନିଅନ୍ତୁ। ତାପରେ ସେଥିରେ କିଛି ବଟର ଆଡ୍ କରିଦିଅନ୍ତୁ। ତାପରେ ଅଳ୍ପ କିଛି କଟା ହୋଇଥିବା ପିଆଜ, ଅଳ୍ପ କିଛି ରସୁଣ, ଛୋଟ ଛୋଟ ପିସ୍ ଅଦା, ଆଉ କିଛି କାଜୁ, କିଛି କଟା ଟମାଟୋର, ତାପରେ କିଛି ଧନିଆ ପତ୍ର ଆଡ୍ କରି ଏହାକୁ ଭଲ ଭାବେ ଚଲେଇ ନିଅନ୍ତୁ। କିଛି ସମୟ ଚଲେଇଲା ପରେ ସେଥିରେ ଅଳ୍ପ ଟିକେ ମାତ୍ରାରେ ଲୁଣ ଆଡ୍ କରିଦିଅନ୍ତୁ। ତାପରେ ତାକୁ ଭଲସେ ଢାଙ୍କି ନିଅନ୍ତୁ। କିଛି ସମୟ ପରେ କାଢ଼ିକି ତାକୁ ଆଉ ଥରେ ଚଲେଇ ନିଅନ୍ତୁ। ଏହା ଏବେ ଯେତିକି ପରିମାଣରେ ସିଝିବା ଦରକାର ଥିଲା, ସେତିକି ପରିମାଣରେ ସିଝିଗଲାଣି। ତାକୁ ଏକ ପାତ୍ରକୁ କାଢ଼ି ନେବା। ଏହାକୁ ଥଣ୍ଡା କରି ତାପରେ ଏହାର ଏକ ପ୍ୟୁରି ବନେଇ ନେବା। ଏବେ ଆଉ ଥରେ ପ୍ୟାନ୍ଟି ବସେଇ ସେଥିରେ ଆଉ କିଛି ରିଫାଇଣ୍ଡ ଅଏଲ୍ ନେଇଯିବା। ଏବେ ସେଥିରେ କିଛି ବଟର ଆଡ୍ କରିଦେବା। ଏବେ ସେଥିରେ କିଛି ଗୋଟା ମସଲା ଆଡ୍ କରିଦେବା। ତାପରେ ତାକୁ ଭଲ ଭାବେ ଚଲେଇ ନେବା। ତାପରେ ଆମେ ସେଥିରେ କଟା ହୋଇଥିବା ଲଙ୍କା ଆଡ୍ କରିନେବା। ଯଦି ଆପଣ ରାଗ ଖାଇବାକୁ ଭଲ ପାଆନ୍ତିନି, ତାହେଲେ ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ପ୍ରଥମେ ବନେଇକି ରଖିଥିବା ପ୍ୟୁରିଟିକୁ ଆଡ୍ କରିନେବା ଆଉ କିଛି ସମୟ ଭଲ ଭାବରେ ଏହାକୁ ଚଲେଇ ନେବା। ଆଉ ଏକ ବାଉଲରେ କିଛି ଦହି ନେଇଯାଆନ୍ତୁ। ସେଥିରେ କିଛି ହଳଦୀ ପାଉଡର, କିଛି କାଶ୍ମୀରୀ ଲାଲ ମିର୍ଚ୍ଚ ପାଉଡର, କିଛି ରେଡ୍ ଚିଲି ପାଉଡର, କିଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, କିଛି କସୁରୀ ମେଥି ଦେଇ ଭଲ ଭାବେ ମିକ୍ସ କରିନିଅନ୍ତୁ। ମିକ୍ସଟିକୁ ଦହିରେ ବନେଇଲେ ଆପଣଙ୍କର ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଏହି ମିକ୍ସଟିକୁ ଏବେ ଗ୍ରେଭିରେ ଆଡ୍ କରିନେବା। ତାପରେ ଏହାକୁ ଭଲ ଭାବେ ଚଲେଇବା, ଯେମିତି ସେଇ ମିକ୍ସଟି ଗ୍ରେଭିରେ ଭଲ ଭାବେ ମିଶିଯିବ। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଥିରେ ଅଳ୍ପ କିଛି ଚିନି ଆଡ୍ କରିନେବା। ମୁଁ ଏଇଠାରେ ଚିନି ନେଇଛି, ଆପଣ ଚାହିଁଲେ ହନି ମଧ୍ୟ ନେଇପାରିବେ। ଏବେ ଏଥିରେ ପନିର ପିସେସ୍ ସବୁ ଆଡ୍ କରିନେବା ଆଉ ତାପରେ ଏହାକୁ ଭଲ ଭାବେ କିଛି ସମୟ ପାଇଁ ଚଲେଇବା। ଏବେ ଏହା ରେଡି ହେଇଗଲାଣି। ଏଥିରେ ଏବେ ଗରମ ମସଲା ଆଡ୍ କରିନେବା। ଏବେ କିଛି ଫ୍ରେଶ୍ କ୍ରିମ୍ ଦେଇ ଏହାକୁ ବାହାରକୁ କାଢ଼ି ନେବା। ରେଡି ହେଇଗଲା ଆମର ପନିର ବଟର ମସଲା। ଏମିତି ଷ୍ଟାଇଲରେ ନିଶ୍ଚିତ ରୂପେ ବନେଇକି ଖାଆନ୍ତୁ। ଏମିତି ସୁନ୍ଦର ଓ ସହଜ ଉପାୟରେ ଘରୋଇ ରେସିପି ସବୁ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।